ରହିଛି ରାଜ୍ୟ ସରକାରଙ୍କଠୁ ଆଶା କରୁଛନ୍ତି ସେମାନେ ପଦ୍ମପୁର ଉପନିର୍ବାଚନ ପ୍ରଚାର ମଇଦାନରେ ବିଜୁ ଜନତା ଦଳ ପକ୍ଷରୁ ଜୋରସୋର ପ୍ରଚାର ପ୍ରସାର ଚାଲିଛି ଏ ସମୟରେ ଆପଣ ଦେଖୁଛନ୍ତି ମନ୍ତ୍ରୀ ନେତାଙ୍କର ଭିଡ଼ ଜମୁଛି ଏବଂ ବିଶେଷ ଭାବରେ ଏଥର ପୁରୁଣା ନେତା ପ୍ରମୁଖ ଦାୟିତ୍ୱ ନେଇଛନ୍ତି ଆମ ସହିତ ପ୍ରତାପ ଜେନା ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ସୁକ୍ତ ଜେନା ପ୍ରଚାର ପ୍ରସାର ଚାଲିଛି କେମିତି ଅନୁଭବ ହେଉଛି ମାହୋଲ କାହା ଦେଖନ୍ତୁ ଆପଣ ନିଜେ ବି ଦେଖୁଥିବେ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ଆମର ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ପ୍ରତି ରହିଛି ଏବଂ ବର୍ଷା ସିଂ ବରିହା ଯେକୌଣସି ଗାଁକୁ ଯାଉଛନ୍ତି ସବୁ ଗାଁରେ ମହିଳା ପୁରୁଷ କୃଷକମାନେ ମୁରବୀ ଗୁରୁଜନ ସମସ୍ତେ ବର୍ଷା ସିଂ ବରିହାଙ୍କୁ ଆଶୀର୍ବାଦ କରୁଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ ସହଯୋଗ କରିବୁ ଏ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ ପ୍ରସଙ୍ଗ ରହିଛି ରାଜ୍ୟ ସରକାରଙ୍କଠୁ ଆଶା କରୁଛନ୍ତି ସେମାନେ ଆପଣ ଦେଖୁଥିଲେ ମନ୍ତ୍ରୀ ପ୍ରତାପ ଜେନା ବିଶେଷ ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ବର୍ତ୍ତମାନ ଯେ ବର୍ଷା ସିଂ ବରିହା ଯିଏ ରହିଛନ୍ତି ସେ ବର୍ତ୍ତମାନ କିଭଳି ଭାବରେ ପ୍ରଚାର ମଇଦାନରେ ବର୍ତ୍ତମାନ ପ୍ରଚାର ପ୍ରସାର କରୁଛନ୍ତି ବର୍ତ୍ତମାନ ସମୟରେ ବରିଷ୍ଠ ନେତାଙ୍କୁ ପଦ୍ମପୁର ଉପନିର୍ବାଚନରେ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରଚାର ମଇଦାନରେ ମାହୋଲ ଜମୁଛି ଏହା ଭିତରେ ପ୍ରତ୍ୟେକ ରାଜନୈତିକ ଦଳ ବର୍ତ୍ତମାନ ଜନସମର୍ଥନ ନିଜ ସପକ୍ଷକୁ ନେବା ପାଇଁ ବର୍ତ୍ତମାନ ସମୟରେ ଚେଷ୍ଟା ମଧ୍ୟ କରୁଛନ୍ତି ମନ୍ତ୍ରୀ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା କୁହନ୍ତୁ ନିରଞ୍ଜନ ପୂଜାରୀ କୁହନ୍ତୁ ଏବଂ ବରିଷ୍ଠ ନେତୃତ୍ୱ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ପ୍ରଚାରକୁ ମଧ୍ୟ ଜୋରସୋର କରୁଛନ୍ତି ତେବେ ଅପେକ୍ଷା ଗୋଟିଏ ପଟେ ବିଜେପିର ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅନ୍ୟପଟେ କଂଗ୍ରେସ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରୁଛି ବିଜେଡ଼ି ମଧ୍ୟ ଶକ୍ତି ପ୍ରଦର୍ଶନ କରୁଛି ପ୍ରକୃତରେ ପଦ୍ମପୁର ଉପନିର୍ବାଚନ ବାଜି କିଏ ମାରିବ ବିଜୟର ମୁକୁଟ କିଏ ପିନ୍ଧିବ ଏବଂ ଅନୁକମ୍ପାମୂଳକ ଭୋଟ କାହା ପକ୍ଷରେ ରହିବ ଏବଂ ବିଶେଷ ଭାବରେ ବିଜେପି ଯେଉଁ ବିକାଶର ଧାରା କଥା କହୁଛି ବିକାଶ ଧାରା ଅନୁସାରେ ଭୋଟ ମିଳିବ କି ନାହିଁ ଏମିତି ଅନେକ ସସ୍ପେନ୍ସ ଭିତରେ ଏବେ ସମସ୍ତେ ଅଛନ୍ତି ବାକି ଭୋଟ ଯେଉଁଦିନ ହେବ ଭୋଟରମାନେ ଯେଉଁମାନେ ଜନତା ଜନାର୍ଦ୍ଦନ ସେମାନେ ହିଁ ନିଷ୍ପତ୍ତି ନେବେ ଏବଂ ଭୋଟ ସରିବା ପରେ ପଦ୍ମପୁର ଉପନିର୍ବାଚନରେ ଜନମତ କାହା ସପକ୍ଷକୁ ଗଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ସନ୍ତୋଷ ଜେନା ଅର୍ଗସ ନ୍ୟୁଜ୍